ବାଲିରୁ ମିଳୁଛି ରତ୍ନ ପଥର। ମହାନଦୀ ବାଲିରୁ ମିଳୁଛି ମୂଲ୍ୟବାନ ରତ୍ନ ପଥର ସନ୍ଧାନ। ରତ୍ନ ପଥର ସଂଗ୍ରହ ପାଇଁ ବୌଦ୍ଧ ଜିଲ୍ଲାରେ ଲାଗିଛି ଭିଡ଼। ରାତି ପାଇଲେ ନଦୀକୁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ। ମୂଲ୍ୟବାନ ରତ୍ନ ପଥର ସନ୍ଧାନରେ ବୌଦ୍ଧ ଜିଲ୍ଲାର ମହାନଦୀ କୁଳିଆ ଗ୍ରାମବାସୀ। ମହାନଦୀରୁ ମିଳୁଛି ରତ୍ନ ପଥର, ଖୋଜିବାରେ ଲାଗି ପଡ଼ିଛନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ସକାଳ ହେଲେ ସାଙ୍ଗରେ କୋଡ଼ି, ଝୁଡ଼ି, ଚାଲୁଣି, ପମ୍ପ ଧରି ନଦୀ ମୁହାଁ ହେଉଛନ୍ତି ଲୋକେ। ବୌଦ୍ଧ ଜିଲ୍ଲାକୁ ଲାଗି ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଦେଇ ମହାନଦୀ ପ୍ରବାହିତ ହେଉଛି। ମୁଖ୍ୟତଃ ଖରାଦିନ ହେଲେ ମହାନଦୀର ପାଣି ଶୁଖିଯାଇଥାଏ, ଆଉ ପାଣି ଶୁଖିଲା ପରେ ମହାନଦୀ ଗର୍ଭରେ ଥିବା ବାଲିରୁ ଆରମ୍ଭ ହୁଏ ରତ୍ନ ପଥରର ଖୋଜା। ଜିଲ୍ଲାର ଶୁଖିଲା ମହାନଦୀ ଅବବାହିକାରେ ଯୁଆଡ଼େ ଚାହିଁବେ ଏଭଳି କିଛି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିବ। ବହୁ ସଂଖ୍ୟାରେ ଲୋକ ଶୁଖିଲା ମହାନଦୀ ଗର୍ଭରେ କ'ଣ ଖୋଜି ଚାଲିଥିବେ ଆପଣ ଦେଖିବାକୁ ପାଇବେ। ଆଉ ଯଦି ଆପଣ ତାଙ୍କ ନିକଟକୁ ଯାଇ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିବେ, ତାହେଲେ ଏହାର ଜବାବ ଆପଣଙ୍କୁ ସହଜରେ ମିଳିବ ନାହିଁ। ମୁହଁ ଲୁଚାଇ ଦୌଡ଼ି ପଳାଇବେ, ନଚେତ ତାଙ୍କ କ୍ରୋଧର ଆପଣ ଶିକାର ହେବେ। ଆମେ ବହୁ କସରତ ପରେ ଗୋଟିଏ ଦଳ ନିକଟରେ ପହଞ୍ଚିଥିଲୁ, ଭିଡ଼ିଓ ଉତ୍ତୋଳନ କରିଥିଲୁ। ଭିଡ଼ିଓ ଉତ୍ତୋଳନ ଦେଖି ଅନ୍ୟ ଦଳ ସବୁ ଦୌଡ଼ି ପଳାଇଥିଲେ। ମହାନଦୀରୁ ରତ୍ନପଥର ବାହାରିବା କଥା ଏହା ମିଥ୍ୟା ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ଏହା ପୂର୍ବରୁ ବାହାରି ଆସିଛି, ଆଜି ମଧ୍ୟ ବାହାରୁଛି। ଏଥିରେ ଜନସାଧାରଣ ଯେଉଁ ଯେ ନଦୀରେ ରତ୍ନପଥର ଖୋଳୁଛନ୍ତି, ତାକୁ ମାଫିଆମାନେ ଅତି କମ୍ ମୂଲ୍ୟରେ ନେଇ ସେମାନେ ମାରାମାର ହେଉଛନ୍ତି। ସେଥିପାଇଁ ଯାହା ଜିଲ୍ଲାରେ ତ କ୍ଷତି ହେଉଛି ତାହା ଗୋଟିଏ କଥା, ଜିଲ୍ଲା ପ୍ରଶାସନ ଏଥିପାଇଁ ଆଦୌ ଦୃଷ୍ଟି ଦେବ ନାହିଁ। ସପରିବାର ନିଜର ପିଲା କୁଟୁମ୍ବ ସମସ୍ତଙ୍କୁ ଧରିକି ଯାଇକି ନଦୀରେ ପୁରା ଡେରା ବାରିକି ରହୁଛନ୍ତି। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ ଏଇଟା ଯେ ଯେଉଁ ମାଫିଆମାନେ ଯେଉଁ ପଥର ଚାଲାଣ ଯେଉଁମାନେ ସେ ପଥର ବେପାର କରୁଛନ୍ତି, ସେମାନେ ଆସିକି ସେ ଲୋକମାନଙ୍କୁ ତାଙ୍କର ଦିନ ମଜୁରୀର ପ୍ରାପ୍ୟ ଦେଇକିରି ଲକ୍ଷ ଲକ୍ଷ ହିସାବରେ କୋଟି କୋଟି ହିସାବରେ ତାଙ୍କର ମାନେ ସେଇ ରତ୍ନ ଗର୍ଭା ଯେଉଁଟା ଧରିକି ଆସୁଛନ୍ତି ସବୁ ରତ୍ନ ପଥର, ସେମାନେ ତାକୁ ଲୁଟିକି ନେଲା ଭଳିଆ ନେଉଛନ୍ତି। ବୁଦ୍ଧିଜୀବୀଙ୍କ ସୂଚନା ଅନୁସାରେ 1982 ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିବା ପରେ ବୌଦ୍ଧ ମହାନଦୀ ପଠାରେ ଏଭଳି ରତ୍ନ ପଥର ଓ ହୀରାର ସନ୍ଧାନ ମିଳିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ହେଲାଣି ମହାନଦୀରୁ ହୀରା ଓ ରତ୍ନ ପଥରର ସନ୍ଧାନ ଚାଲିଛି। ବୌଦ୍ଧର ମହାନଦୀ ପଠାରେ ହୀରା ସମେତ ଅନ୍ୟ 6 ପ୍ରକାର ରତ୍ନ ପଥର ବି ମିଳିଥାଏ। ନୀଳା, ମାଣିକ, ବୈଦୁର୍ଯ୍ୟ, ପାନା, ବିଖରାଜ ଓ ଟୋପିଆଜ ଭଳି ରତ୍ନ ପଥର ଏଠାରେ ମିଳିଥାଏ। ଏହିସବୁ ମୂଲ୍ୟବାନ ରତ୍ନ ପଥର ସ୍ଥାନୀୟ ନିରୀହ ଲୋକଙ୍କୁ ଲଗାଇ ବେଆଇନ ଭାବେ ନଦୀବାଲି ଖୋଳି ଗୋଟାଇବାରେ ଲାଗିଛନ୍ତି ରତ୍ନ ପଥର ମାଫିଆ। ଏହା ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ନଦୀରୁ ମିଳୁଥିବା ରତ୍ନ ପଥର ଓ ହୀରା ବ୍ୟବସାୟୀକୁ ନିୟନ୍ତ୍ରଣ କରୁଛନ୍ତି ବଡ଼ ବଡ଼ ମାଫିଆମାନେ। ମୁଖ୍ୟତଃ ଖରାଦିନେ ଏହିଭଳି ହୀରା ଓ ରତ୍ନ ପଥରର ସନ୍ଧାନ ଆରମ୍ଭ ହୋଇଯାଏ, ଆଉ ବୌଦ୍ଧ ସହରରେ ପହଞ୍ଚିଯାଆନ୍ତି ଦେଶ ତଥା ଦେଶ ବାହାରର ବଡ଼ ବଡ଼ ହୀରା ରତ୍ନ ପଥର ବେପାରୀ। ଖୁଲମ୍ଖୁଲା ବେଧଡ଼କ ଭାବେ ଚାଲେ ଏହି କାରବାର। କିନ୍ତୁ ଏହି ରତ୍ନ ବୌଦ୍ଧ କିମ୍ବା ଓଡ଼ିଶାର କୌଣସି ସ୍ୱାର୍ଥ ସାଧନ କରେ ନାହିଁ, କେବଳ ଦଲାଲ ଓ ବ୍ୟବସାୟୀ ମାଲିମାଲ ହୁଅନ୍ତି। କିଛି ବ୍ୟବସାୟୀ ବର୍ଷ ବର୍ଷ ଧରି ପରିଶ୍ରମ କରି ରତ୍ନ ପଥର ସନ୍ଧାନ କରୁଥିଲେ ସୁଦ୍ଧା ନିରାଶ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲା ପ୍ରଶାସନର ଓ ମାଫିଆଙ୍କ ଭିତରେ ବୁଝାମଣା ଯୋଗୁଁ ଏଭଳି ଦେଖିବାକୁ ମିଳିଛି। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ସହ ଏନ୍ଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯିବ ବୋଲି ବୌଦ୍ଧ ଉପଜିଲ୍ଲାପାଳ କହିଛନ୍ତି। ରତ୍ନପଥର ବୌଦ୍ଧରେ ମିଳୁଛି ଏବଂ ଯେଉଁ ରତ୍ନପଥର କି ରାଜ୍ୟ ବାହାରକୁ ତଥା ଦେଶ ବାହାରକୁ ବି ମଧ୍ୟ ଯାଉଅଛି, ଏବଂ ଏଥିରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବି ଦେଖିବାକୁ ମିଳୁଛି। ଏଥିରେ ଜିଲ୍ଲା ପ୍ରଶାସନ ଜାଣିଥିଲେ ମଧ୍ୟ, ପୋଲିସ ପ୍ରଶାସନ ଜାଣିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନହେବା ଫଳରେ ଯେଉଁମାନେ ଦଲାଲମାନେ ମାଲାମାଲ ହେଉଛନ୍ତି ଏବଂ ଯେଉଁମାନେ ପଥର ଖୋଳି ଯାଉଛନ୍ତି ସେମାନେ ଦୈନିକ ମଜୁରୀ ଭାବେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଯଦି ରତ୍ନପଥର ଖୋଜା କରୁଛନ୍ତି ତେବେ କେଉଁ କେଉଁ ଜାଗାରେ କରୁଛନ୍ତି ଏବଂ କ'ଣ ବାହାରୁଛି ତାକୁ ବି ଆମେ ତଦାରଖ କରିବୁ, ଏବଂ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗୋଟେ ତଦାରଖ ପାଇଁ ହେବ,
ଏନ୍ଫୋର୍ସମେଣ୍ଟ ଟିମ୍ ଏବଂ ଆଉ ଗୋଟେ ହେଲା ସଚେତନତା କାର୍ଯ୍ୟକ୍ରମ କରାଯିବ ଲୋକମାନଙ୍କ ମଧ୍ୟରେ, ଯେ ସେମାନେ ସଚେତନ ହେଲେ ତାଙ୍କର ଜୀବିକା ଯେଉଁ ହରାଉଛନ୍ତି ରତ୍ନପଥର ଖୋଜିବା ପାଇଁ, ତେବେ କିଭଳି ତାଙ୍କର ଜୀବିକା ସୁରକ୍ଷିତ ରହିପାରିବ ଏବଂ ମରିଚିକା ପଥରେ ନ ଧାଇଁକି ସେମାନେ କିଭଳି ଭାବରେ କାମ କରିକି ଚଳିପାରିବେ ତା'ର ବିହିତ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ସହିତ ସଚେତନତା କାର୍ଯ୍ୟକ୍ରମ ବି ଗ୍ରହଣ କରାଯିବ। ତେବେ ଜିଲ୍ଲାରେ ମହାନଦୀ ପଠାରେ ମିଳୁଥିବା ରତ୍ନ ପଥରରେ ମାଫିଆଙ୍କ ଉପରେ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କ ନଜର। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।